धनुषर थिले केउ बाघ ना सिंह ना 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 से कथा कहू नाही तमे से कथा कहू न तो तमर किछि कहिबार नाही डरिले मनीष जीवजंतु को डरिबो तमे का मनीष ललिता का मनीष गोटिए मनीष अन्य मनीष को डरिबो नाही मैं बसो कंडाए बसो तांकर ना विद्यापति हो होला तू ने बंद बोलो सुजाई आउ भातरा से खाई पी टिकिए सुस्त हुअन्तु बुझिला विद्यापति ए विष्णुवस्तु सबर घरे अति किछि चिंता नाही तमे खाई पी सुस्त हुओ परे कथाबार्ता जहाँ तुम डरे खोली कही हुए ना भला कथा तो किए मना करिछि सब दिने वन जंगल रे जाई बुलुछ फेरियासी एई अशोक गछ मूल रे बसी भाबुछ तम बापा केमिति दिन राति जाई से वन जंगल रे बुलुछंती से तो सबर जातिर वन रे बुलिबा तांकर धर्म मु एठी सबरा घरे नहीं मु एठी सबरा घरे 3 मास होला रही मोर सबरा धर्म होई गलानी सते एई पास लेनी ये केमिति का अतिथि के जानी सब दिने वन जंगल रे जाई बुलुछंती फेरि आसी एई अशोक गछ मूल रे बसी भाबुछंती विद्यापति ए माताई कथरो मोरे ना पा ना से कथा मते कहिनो कि मु जानिबा को चाहे हेले ए निमा तमको नीति प्रति देखि देखि तम पाखरे ए मन बंधाई गलानी मु ठीक बुझी पारु नाही ललिता को तो आदर देबे ललिता संग तोरा बाहागर हबो बाहागर काकी बाहागर थारु बड़ी पुण्य काम कोन अछि जे बहुत कथे न तो आखी फसी हे जाउची खरा मो खबर वाली छोटा काकी आउ तू बड़ वाली जानिछु
ବାହାଘର ଆଗରୁ ତୁମେ ଏକା ଏକା ବସି ଭାବୁଥିଲ, ମୋର କିଛି ଚାରା ନଥିଲା, କିନ୍ତୁ ଏବେ ତମ ଭାବନାରୁ ଅଧେ ଭାଗ ମୋର। ଲଳିତା, କଣ? ଜୀବନରେ ମୁଁ ମୃଗ ଦେଖିଛି, କିନ୍ତୁ ମୃଗ ନୟନା କେବେ ଦେଖିନଥିଲି। ଏ ଆଖି, ଏ ମୁହଁ ଦେଖୁ ଦେଖୁ ତ ମୋ ବେଳ ଯାଉଛି। ତୁଣ୍ଡ ଖୋଲିବି କେତେବେଳେ? ନାଇଁ, ଏମିତି ଭୁଲେଇ ଦେଲେ ଚଳିବ ନାହିଁ। ଦେଖିଲ, ଏଣୁ ତେଣୁ ଭାବି ଭାବି ତମ ଦେହ ମୁଣ୍ଡ କେମିତି ହେଲାଣି। ଶୁଣ ଲଳିତା, ମୋ ସ୍ୱାମୀ, ତମେ ମୋ ସ୍ତ୍ରୀ। ହଁ, ମୁଁ ତ ସେଇ କଥା କହୁଛି। पत्नी मोहि तुमे पति देवता जाने तारू निराता तारू जेबे सुखी घृणा होइबा लता की गो बची रहिबा रे मागुछि हाथ पताई जेते जाहा अछि मन कथा तोमा दिया गो सब पिटाई। ସବୁ ଦିଗରୁ ମୋ ଜୀବନକୁ ତୁମେ ପୂର୍ଣ୍ଣ କରି ରଖିଛ ଲଳିତା। ତୁମଠୁ ଅଧିକ ପାଇବାର ଆଉ କିଛି ନାହିଁ। କେବଳ ଗୋଟିଏ କଥା ତୁମଠୁ ମୁଁ ଜାଣିବାକୁ ଚାହେଁ। କଣ? କି କଥା? ଚଞ୍ଚଳ କୁହ। ଚଞ୍ଚଳ କାହିଁକି? କଣ ଜାଣିବା ପାଇଁ ତୁମେ ତୁମ ଦେହକୁ ଏମିତି କ୍ଷୀଣ ଦେଉଛ? ପ୍ରତିଦିନ ରାତି ପହରକୁ ତମ ବାପା ଘରୁ କୁଆଡ଼େ ଯାଇ ତା ପରଦିନ ଉପର ବେଳକୁ ଫେରନ୍ତି। ସେ ଫେରିଲା ବେଳକୁ ତାଙ୍କ ଦେହରୁ କର୍ପୂର କସ୍ତୁରୀର ବାସ ବାହାରୁଥାଏ। କୁଆଡ଼େ ଯାଆନ୍ତି ସେ? ଏଇ କଥା ପାଇଁ ତୁମର ଏତେ ଚିନ୍ତା, ଏତେ ଭାବନା? ପାରି ହେବ ନାହିଁ ତୁମକୁ। धन्य एका तुमे पुरुष जाति जनालो रे मानुष जाति दिया पूजिबाको हीरा कंदाला नीति प्रतिपिता मांगी हरि चुताही ଜଗତର ନାଥ ଜଗନ୍ନାଥ ପ୍ରଭୁ ନୀଳମାଧବ। ନୀଳମାଧବଙ୍କ ନାଁ ଶୁଣି ତୁମେ ଏମିତି ଚମକି ଉଠୁଛ। ଦେଖିବ ତାଙ୍କୁ। ଏ ଭାଗ୍ୟ ମୋର କଣ ହେବ ଲଳିତା? ହଁ, ବାପାଙ୍କୁ ମୁଁ ପଚାରି ଆସୁଛି। କଣ କରିବି ମୁଁ ଏବେ? ଏ ଘଟଣାରେ ମୋ ଦେହରେ କମ୍ପନ ଜାତ ହେଉଛି। ନା, ମୁଁ ଆଉ କିଛି ଭାବି ପାରୁନି ପ୍ରଭୁ। କେବଳ ତମରି ପାଦ ତଳେ ନିଜକୁ ଅର୍ପଣ କରିଦେଉଛି।
କରୁଛୁ ତା ଭଳି ଜଇଁ କଥା ପୁଣି ମୁଁ ରଖିବି ନାହିଁ। ତେବେ କଣ ତେବେ? ଶୁଣିଥା ମୋହନ ଜମତା ସେ ମୋରା ତୁହି ମନର ସୋର ନାହିଁ ମନ ତୁମେ ଦୁହି ମୋରା ରଙ୍ଗ ରତନ ପ୍ରିୟ ବୁଝି ଦର୍ଶନ ପାଇବି। ହେଲେ ଲଳିତା ସେ ମତେ ଅବିଶ୍ୱାସ କରୁଛନ୍ତି କାହିଁକି? ସେ ଅବିଶ୍ୱାସ କରନ୍ତୁ। ମୁଁ ତ ତମର ସ୍ତ୍ରୀ। ମୁଁ ତମକୁ ଅବିଶ୍ୱାସ କରିପାରିବି ନାହିଁ। ମୁଁ ତମକୁ ଗୋଟେ ଉପାୟ ବତେଇ ଦେଉଛି। କି ଉପାୟ? ମାଘେଶ୍ୱରୀ ଦେବୀ ଗୋପନୀ କାନିରେ ବାନ୍ଧିବ ଅଭୟ ଯତନେ ପୁଣି ପୁଣି ଯାଉଥିବ ସରିଷା ଦିନ କେଇଟାରେ ଉଠିବ ଗଛରେ ଜଣା ପଡ଼ିଯିବ ବାଟ ଏକା ଏକା ଯାଇ ନୀଳ ପାଇବ ବୁଝିଲ ତ? ଆଜି ରାତିରେ ବାପାଙ୍କ ସାଙ୍ଗରେ ଗଲାବେଳେ ମୁଁ ତୁମକୁ ମାଘି ସରିଷା ଦେବି। ତାକୁ ବୁଣି ବୁଣି ଯିବ। ଦିନ କେତେଟାରେ ଗଛ ଉଠିଯିବ। କନ୍ଦରକୁ ବାଟ ଜଣା ପଡ଼ିଯିବ। ଏକା ଏକା ଯାଇ ତାଙ୍କୁ ଦେଖି ଆସିବ।
अपूर्व मूर्ति मु देखुची मु निस्तारी गली कोटि कोटि जन्म पाई मु निस्तारी गली ए घोर न भरो अंधकार राती मने तो जगई नाही तेरे माता तुम्हें तो दौड़ी नहीं विश्वास आउ कंदमूल भोजन चलिबो ना
ମୋ ହାତରୁ କନ୍ଦମୂଳ ଖାଇବ ନାହିଁ। ନା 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 ତୋର କିଛି ଦୋଷ ନାହିଁ। ଶୁଣ ମୋ ପ୍ରିୟ ସବର ଏ ମୋର ବଚନରେ କନ୍ଦମୂଳ ଖାଇବାକୁ ନାହିଁ ଆଉ ମୋରରେ। ଶୁଣ ମୋ ପ୍ରିୟ ସବର ଏ ମୋର ବଚନରେ
ଚିହ୍ନି ରଖିଲ। ଇଏ ଏମିତି କି କଥା ଯେ ତୁମେ ଡରି ଯାଉଛ? ଏଇ ବାବା ତମର ଆସିଲେଣି। କଣ ହେଲା? ବିଦ୍ୟାପତି ଏମିତି ତଳକୁ ମୁହଁ କରି ଠିଆ ହୋଇଛି କାହିଁକି? ତୁମକୁ କହିବାକୁ ଡରୁଛନ୍ତି। ଡରୁଛି କାହିଁକି? ବହୁତ ନା, ଘରୁ ଆସିଲିଣି। ଭାବୁଛି ଟିକିଏ ଘରକୁ ଯିବି। ଇଏ ତ ଅତି ଭଲ କଥା। କହ କେବେ ଯିବୁ? ଏଇ ରାତି ପାହିଲେ ଯିବି। କଲ୍ୟାଣ କରୁଛି ବାପା। ତୁ ଯାଇ ଭଲରେ ଭଲରେ ତୋ କୁଟୁମ୍ବ ପରିବାରକୁ ଦେଖା କରି ପୁଣି ଏଠିକି ଫେରି ଆସିବୁ। ଲଳିତା, ରାତି ପାଇଲେ ଜୟମର ଯାତ୍ରା କରିବେ। ତୁ ଯାଇ ସବୁ ଯୋଗାଡ଼ କରିଲ। ପାଳି ଆସିଲାଣି। ମୁଁ ଜାଣିପାରୁନାହିଁ ଲଳିତା, କେମିତି କଣ କହି ତମଠାରୁ ବିଦାୟ ନେବି, ମେଲାଣି ନେବି। କି କଥା ଯେ ତୁମେ କୁହ। ଘର ପୁଅ ଘରକୁ ଫେରୁଛ। ଏଠି ତମର ପର କିଏ ଅଛି ଯେ ତମକୁ ମେଲାଣି ଦବ? ନା ନା, ତମର এই ଅବସ୍ଥାରେ ତମକୁ ଛାଡ଼ି ମୁଁ ଯାଉଛି। ମୋର ଏ ଗୋଟିଏ କଥା ତମେ ରଖିବ। ମନରୁ ତମର ଦମ୍ଭ, ସାହସ ଆଉ ବଳ କେବେ ହରାଇବ ନାହିଁ। ତମେ କାନ୍ଦୁଛ? ହଁ, ମୁଁ କାନ୍ଦୁଛି। ଆଖିରୁ ଲୋତକ ନ ଝରାଇଲେ ଦେବି କେମିତି? ଲୋଟକେ ଧୋଇଲି ସାହସ
শুনি প্রভু নাম সঙ্গে শুনি প্রভু নাম সঙ্গে মানস দেখে সবু আদলি শেষ মঙ্গলার পতি বেলে প্রেমী ফটা জীবা নীলা চলে আউন সোহে তোর মাধব বড়ি ମହାରାଣୀ ଗୁଣ୍ଡିଚା ବିଜେ କଲେଣି। ଶୁଭ ସମ୍ବାଦ ଶୁଣିଲ ତ ରାଣୀ? ସବୁ ଶୁଣିଛି, ମନେ ମନେ ସ୍ୱପ୍ନ ଦେଖିଛି। ଠାକୁରେ ବିଜେ ହେବେ, ପୂଜା ପ୍ରତିଷ୍ଠା ପାଇବେ, ପୂଜା ଅର୍ଚ୍ଚନା ହେବ, ପୂଜା ଅର୍ଚ୍ଚନା ବେଳେ ଘଣ୍ଟ ବଜାଇବି, ସନ୍ଧ୍ୟା ଆଳତୀରେ ଶଙ୍ଖ ଫୁଙ୍କିବି, ସୁନା ଥାଳିରେ ସର ସରପୁଳି ଅନ୍ନଭୋଜନ ମଣି ବଢ଼ାଇ ଦେବି। ତମର ସ୍ୱପ୍ନ ସଫଳ ହେବ ରାଣୀ, ଜୀବନ ଆମର ଧନ୍ୟ ହେବ। ମୁଁ କାଲି ନୀଳକଣ୍ଠର ଯାତ୍ରାରେ ତ ପ୍ରଥମେ ଶିବିକାରେ ବସି ଦେବପୀଠକୁ ସ୍ୱାମୀ ସହିତ ସ୍ତ୍ରୀ ନ ଗଲେ ଯାତ୍ରା ଯେ ସଫଳ ହୁଏ ନା। ଯାଅ ଯାଅ ବିଦ୍ୟାପତି, ଯାତ୍ରା ପାଇଁ ପ୍ରସ୍ତୁତ ହୁଅ।
ସଂକୀର୍ଣ୍ଣ ଗିରିପଥ ଏ ଭିତରକୁ ଯିବା କେମିତି? ଏଇଠି ରହୁ। ହାଟ ବାଟ ଏଇଠି ରହନ୍ତୁ। ଛାମୁ ଓ ମହାରାଣୀ ମୋ ସାଙ୍ଗରେ ଆସନ୍ତୁ। ମୁଁ ନୀଳକନ୍ଦର ଭିତରକୁ ବାଟ କଢ଼ାଇ ନେବି। ଚାଲ। କାହିଁ? କେଉଁଠି ସେ କନ୍ଦର? କେଉଁଠି ସେ ବଟ ବୃକ୍ଷ? ଏଇ ସେ ନୀଳକନ୍ଦର। ଆଉ ଏଇ ବଟ ବୃକ୍ଷ ତଳେ। ବଟ ବୃକ୍ଷ ତଳେ ଦିଅ କାହାନ୍ତି? ବେଦୀ ଶୂନ୍ୟ ପଡ଼ିଛି ବିଦ୍ୟାପତି। ଏଇଠି ଛାମୁ। ମୁଁ ଚକ୍ଷୁରେ ଦେଖିଛି। ଏଇ ବେଦୀରେ ବିଜୟ ହୋଇଥିଲେ ପ୍ରଭୁ ନୀଳମାଧବ। ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ। ପ୍ରବଳ ବିଶ୍ୱବସୁ ତାଙ୍କର ପୂଜାର୍ଚ୍ଚନା କରନ୍ତି। ଏଇ ତ ବିଶ୍ୱବସୁ ଆସିଲେଣି। ମୁଁ ଜାଣିଥିଲି ବିଦ୍ୟାପତି ତୁ ନିଶ୍ଚୟ ଫେରିବୁ। ମୁଁ ଏଇ ଦିଅଙ୍କ କାମ ସାରି ଘରକୁ ଯାଉଥିଲି, ତମମାନଙ୍କୁ ଦେଖି ଫେରି ଆସିଲି। ତୁମେ ବିଶ୍ୱାବସୁ? ହଁ, ନୀଳମାଧବଙ୍କ ସେବକ। ପ୍ରଭୁ କାହାନ୍ତି? ଏଇ ବେଦୀ ଉପରେ। ଏ ବେଦୀ ଶୂନ୍ୟ ପଡ଼ିଛି। ପ୍ରଭୁ ଗଲେ କୁଆଡ଼େ? ଭରାମ ଚାଙ୍ଗୁଡ଼ି ସୁନା ଗୋଟିଏ ଫୁଲ ନାହିଁ। ଫୁଲ ଭରାମ ଚାଙ୍ଗୁଡ଼ି ସୁନା
ଆସିଛନ୍ତି ଏ ମୋର ପରାମର୍ଶ ବାକ୍ୟ ବ୍ରହ୍ମଦେବ। ଇନ୍ଦ୍ରଦ୍ୟୁମ୍ନ ତୁମେ ମନ୍ଦିର ତୋଳାଇଲ, ଏ କ୍ଷେତ୍ରରେ ତୁମର ରାଜଛତ୍ର ଉଡାଇଲ। ଦେଖ ତ ଛତ୍ର ଚାମର ଉଡାଇ ଏ କେଉଁ ରାଜାଣିକି ଆସୁଛନ୍ତି? ମୁଁ ତ ତାଙ୍କୁ ଚିହ୍ନି ପାରୁନାହିଁ। ପ୍ରଣାମ ପିତାମହ ବ୍ରହ୍ମା। କିଏ ତୁମେ ମହାଭାଗ? ମୁଁ ରାଜା କାଲମାଧବ। ତୁମେ କିଏ? ମୁଁ ଇନ୍ଦ୍ରଦ୍ୟୁମ୍ନ। ତୁମେ ତେବେ କିଛି ଜାଣିନ। ଏ ହେଉଛନ୍ତି ମାଳବ ଅଧିପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏ ମନ୍ଦିର ସେ ତୋଳାଇଛନ୍ତି, ପ୍ରତିଷ୍ଠା ପାଇଁ ମତେ ଆମନ୍ତ୍ରଣ କରି ଆଣିଛନ୍ତି। ହସିଲ କାହିଁକି? ଏ କଣ ବିଚିତ୍ର କଥା, କଣ କହୁଛ ଇନ୍ଦ୍ରଦ୍ୟୁମ୍ନ? ମୁଁ ମନ୍ଦିର ତୋଳାଇ ନଥିଲେ ବ୍ରହ୍ମଲୋକ ଯିବାର ସାହସ ମୁଁ କରିନଥାନ୍ତି। କଣ କହୁଛ କାଲମାଧବ? ଏ ଆହୁରି ବିଚିତ୍ର କାହାଣୀ। ତୁମେ ମନ୍ଦିର ତୋଳାଇଛ ବୋଲି କେହି ସାକ୍ଷୀ ଅଛନ୍ତି? ଇନ୍ଦ୍ରଦ୍ୟୁମ୍ନ ତମର କେହି ସାକ୍ଷୀ ଅଛନ୍ତି? ଅଛନ୍ତି। ମୋର ସାକ୍ଷୀ ଏଇ କଳ୍ପବଟର ଭୂଷଣ୍ଡ କାକ ଆଉ ଇନ୍ଦ୍ରଦ୍ୟୁମ୍ନ ପୋଖରୀର କୁର୍ମମାନେ। କାକ ବୋଲେ ପିତାମହ ଶୁଣ ମୋ ବଚନ। ପଟେ ରହିଛି ମୁଁ ଧରି ରାମ ନାମ। ମୁଁ ଦେଖିଛି ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳିଲା। ଆକୁ ଆଣିବା ପାଇଁ ବ୍ରହ୍ମଲୋକ ଗଲା। ଏ ଗାଲ ମାଧବ ରାଜା କାଲୁ ପେଲୁ ଅଛି। ଜାଣିଥାଅ ତା କଥାରେ ରଟ ନାହିଁ କିଛି।
ଓ ରାତ୍ର କୁଶ ଶଯ୍ୟାରେ ଶୋଇ ମୁଁ ପ୍ରଭୁଙ୍କୁ ସ୍ମରଣ କଲି। ଏବେ ଶୂନ୍ୟବାଣୀ ହେଲା ଦାରୁ ବ୍ରହ୍ମ ରୂପରେ। ପ୍ରଭୁ ବିଜୟ ହୋଇଛନ୍ତି ବାଙ୍କି ମୁହାଣରେ। ମନ୍ଦିରକୁ ଆସିବେ କିପରି? ମୁଣ୍ଡରେ ସୁନା ଶଗଡ଼ ଲାଗିବ, ଲକ୍ଷ ଲକ୍ଷ ତଟ ସୈନ୍ୟ। ଯୋଉ ଦାରୁକୁ ସୁତାଏ ସୁତା ଘୁଞ୍ଚାଇ ପାରିଲେ ନାହିଁ, ସେହି ଦାରୁକୁ ମୁଁ ପ୍ରଭୁଙ୍କ ପୂଜକ ବିଶ୍ୱାବସୁର ଦେବତା ବିଦ୍ୟାପତି ଶୂନ୍ୟ ଶୂନ୍ୟ ଟେକି ଆଣି ସୁନାଗଡ଼ରେ ଥୋଇବୁ। ଏହା ପ୍ରଭୁ ଦେଶ। ବିଦ୍ୟାପତିର ନାମ ସୁରଗଡ଼ ଅଛନ୍ତି ମହାରାଜ। ହଁ, ମୁଁ ସେମାନଙ୍କ ନିକଟକୁ ଚାର ପଠାଇଛି। ଏଇ ତ ସେମାନେ ଆସିଲେଣି। ସତ ମହାରାଜ, ଦିଅ ମୋର ଦାରୁ ବ୍ରହ୍ମ ରୂପରେ ବାଙ୍କି ମୁହାଣରେ ଦେଖା ଦେଇଛନ୍ତି। ହଁ ବିଶ୍ୱାବସୁ, ପ୍ରଭୁଙ୍କର ଅସୀମ ଦୟା। ତେବେ ଚାଲନ୍ତୁ ମହାରାଜ ବାଙ୍କି ମୁହାଣକୁ। କେତେ କାଳ ହେଲା ମୁଁ ପ୍ରଭୁଙ୍କୁ ଦେଖି ନାହିଁ, ଥରେ ଆଖି ପୁରାଇ ଦେଖିନିଏ। ବିଦ୍ୟାପତି, ତୁମେ ମଧ୍ୟ ମୋ ସାଥିରେ ଯିବ? ଚାଲନ୍ତୁ ମହାରାଜ। ଏଇ ଗୋଟିଏ କଥା କହୁଛି ମହାରାଜ, ବିଦ୍ୟାପତି ମୋ ଝିଅ ଲଳିତାକୁ ବିବାହ କରିନଥିଲେ ସେ ନୀଳମାଧବଙ୍କ ଭେଟ ପାଇନଥାନ୍ତେ କି ଆପଣଙ୍କର ଏ ଦେଉଳ ତୋଳା ହୋଇନଥାନ୍ତା କି ପ୍ରଭୁ ଆଜି ଦାରୁ ବ୍ରହ୍ମ ରୂପରେ ବାଙ୍କି ମୁହାଣରେ ଦେଖା ଦେଇନଥାନ୍ତେ। ଏ ଯୋଗାଯୋଗ ସହଜରେ ଘଟେ ନାହିଁ। ଦାରୁ ବ୍ରହ୍ମଙ୍କର ଜୟ। ଜୟ ଶ୍ରୀ ବିଷ୍ଣୁ ଜଗନ୍ନାଥ ରୂପୀ ଦାରୁ ବ୍ରହ୍ମଙ୍କର ଜୟ। ଜୟ ଶ୍ରୀ ବିଷ୍ଣୁ ଜଗନ୍ନାଥ ରୂପୀ ଦାରୁ ବ୍ରହ୍ମଙ୍କର ଜୟ।
ଦେଖୁଛ ତ ରାଣୀ, ଶ୍ରୀ ଜଗନ୍ନାଥ ଆମକୁ ପଦେ ପଦେ ପରୀକ୍ଷା କରି ଚାଲିଛନ୍ତି। 2 ଲକ୍ଷ ବଢେଇ ଆସିଲେ ସେମାନଙ୍କର ନିଆଣ ମୁଗୁର ଭାଙ୍ଗିଲା। ମୂର୍ତ୍ତି ଗଢିବା ତ ଦୂରର କଥା, ଦାରୁରେ ଗାରଟିଏ ସୁଦ୍ଧା ଟାଣି ପାରିଲେ। ମାତ୍ର ମୋ ମନ କହୁଛି ମୂର୍ତ୍ତି ନିର୍ମାଣ ବେଳ ନିକଟ ହୋଇ ଆସିଲାଣି। ଆଉ ଜଣେ ବଢେଇ ଆସିଛି। କିଏ ଆସିଛି? କାହିଁକି ଧରି ରଖିଲେ ରାଜା? ଜାତିରେ ବଢେଇ, ମାତ୍ର ସେମାନେ କୁଳ ଧର୍ମ ରକ୍ଷା କରି ଯିଏ ନିୟମ ରହିଲା ସେ ଯଦି ମୂର୍ତ୍ତି ଗଢି ଦେଉଥାନ୍ତା ତେବେ କେତେଟା ଗୋଟାକ ମୂର୍ତ୍ତି ହୋଇଯାନ୍ତାଣି। ମୂର୍ତ୍ତି ତେବେ ଗଢିବ କିଏ? ମୁଁ ଗଢିବି। ହାତ ଗୋଡ ଧରୁଛି, ହେଲେ ମନଟା ମୋର ଯାଇ ଲାଖି ରହିଲାଣି ଦାରୁ ବ୍ରହ୍ମରେ। ଶୁଣ ରାଜା, ମୁଁ ଏଇ ଦେଉଳ ଗମ୍ଭୀର ଭିତରେ ରହିଲି। ଏଇଠି ରହି 21 ଦିନରେ ମୂର୍ତ୍ତି କରିବି। ତୁମେ କବାଟ ବନ୍ଦ କରି ବାହାର କିଳିନି ଦେଇ ମୁଦ ବସାଅ। ତୁମର ଭୋଜନ? ମୋ ଭୋଜନ କଥା ଥାଉ, ଯେ ମୂର୍ତ୍ତି ଏଠି ଗଢିବି ଏଣିକି ତାଙ୍କ ଭୋଜନ ଚିନ୍ତା ତୁମକୁ ଦିନ ରାତି ଲାଗି ରହିଥିବ। ଏଇ 21 ଦିନ ମତେ ଡାକିବ ନାହିଁ କି କବାଟ ଫିଟାଇବ ନାହିଁ। ତୁମେ କବାଟରେ ମୁଦ ଦେଇଯାଅ, ମୁଁ କାମ ଆରମ୍ଭ କରେ। ତୁମେ ସତକୁ ସତ କବାଟରେ ମୁଦ ଦେଉଛ? ମୁଁ ଆଉ ଅନ୍ୟ କଥା କିଛି ଭାବି ପାରୁନାହିଁ। ରାଣୀ, ତୁମେ ଆସ।
ଶୁଣନ୍ତୁ ମହାମନ୍ତ୍ରୀ, ଯଦି ମହାପ୍ରଭୁଙ୍କର ମୋ ପ୍ରତି ତେବେ ତାଙ୍କରି ଆଗରେ ମୁଦ ଭାଙ୍ଗୁଛି। ଏ କି ଅପରୂପ ଦୃଶ୍ୟ! କେଉଁଠି ଆଲୋକ ନାହିଁ, କିନ୍ତୁ ମନ୍ଦିର ଆଲୋକମୟ। ଜଗନ୍ନାଥ ଚତୁର୍ଦ୍ଧା ମୂରତି, ଊର୍ଧ୍ୱ ବାହୁ, ଚକା ନୟନ। ଏଇ ଦେଖୁଛ ପ୍ରଭୁ, ଏଇ ଦେଖୁଛ ସ୍ୱାମୀ, ପ୍ରଭୁଙ୍କର ହସ୍ତପଦ ସମ୍ପୂର୍ଣ୍ଣ। ମନ୍ଦିରରେ ବଢେଇର ଚିହ୍ନ ବର୍ଣ୍ଣ ନାହିଁ। ଏ କଣ ପ୍ରଭୁ ତୁମରି ମାୟା, ତୁମରି ଛଳନା? 14 ଦିନରେ ଦ୍ୱାର ଖୋଲି ଆମେ ତେବେ ତୁମ ନିକଟରେ ଦ୍ରୋହୀ ହୋଇଛୁ। କୁହ ପ୍ରଭୁ, କୁହ, ତା ନହେଲେ ଆମର ପ୍ରାଣ ବଳି ଦେଇ ଏ ଅପରାଧରୁ ପ୍ରାୟଶ୍ଚିତ କରିବୁ। କୁହ ଜଗନ୍ନାଥ, ଏଇ ମୂର୍ତ୍ତି ଏ ମନ୍ଦିରରେ ପୂଜା ପାଇବେ ତ? ଏଥିରେ ତୁମେ ସନ୍ତୁଷ୍ଟ ହେବ ତ? ভক্তই ভজন্য তুই নিজে বিপ্রতনে স্মরিলু সাই কোটি প্রণিপাত ঘেন হে গোসাই কোটি প্রণিপাত ঘেন হে গোসাই। ଶୁଣ ରାଜା, ମୋର ଅସମ୍ପୂର୍ଣ୍ଣ ହସ୍ତପାଦ ଦୟଣାରେ ପୂରଣ ହେବ। ସେ ବଢ଼େଇମାନଙ୍କ ବଂଶଧରମାନଙ୍କର ରଥ ତିଆରି କରିବେ। ଶବର ବିଶ୍ୱାବସୁର ବଂଶଧର ହେବେ ଦୈତ ସେବକ। ବ୍ରାହ୍ମଣ ବିଦ୍ୟାପତି ବଂଶର ଲୋକେ ହେବେ ଶୁଦ୍ଧ ସୁଆର। ଏବେ ତୁ ନିଜେ କଣ ଚାହଁ ପରମା? ଏ ମନ୍ଦିରରେ ଆପଣଙ୍କର ସେବା, ପୂଜା, ଶୟନ, ଭୋଜନ ଆଦି ଅଷ୍ଟପ୍ରହର ନୀତି ଲାଗି ରହିଥିବ। ମତେ ଏହି ବର ଦିଅ ପ୍ରଭୁ, ଏହି ବର। ଏସବୁ ତମ ହିତ ପାଇଁ, ଏସବୁ ତମ ହିତ ପାଇଁ କହିଲୁ। ଏବେ ତୋର ହିତ ପାଇଁ ପରମା? ମୋ ହିତ ଚିନ୍ତା ତୁମକୁ ଲାଗିଲାଣି ପ୍ରଭୁ? ମତେ ବର ପ୍ରଦାନ କରିବେ? কেতে জপত কেতে জাগলো কেতে জপত কেতে জাগলো কেতে যে অসর কেতে দুঃখ ভোগ কেতে জপত কেতে জাগলো কেতে জপত
ମତେ ଏହି ବର ଦିଅ, ଏ ବଡ଼ ଦେଉଳକୁ ନିଜର ବୋଲି କହି ମୋ ବଂଶରେ କେହି ରହିବେ ନାହିଁ। ଏଇଠି ତୋର ସବୁ ପରୀକ୍ଷା ଶେଷ ହେଲା ଇନ୍ଦ୍ରଦେବନ। ତୋର ଏଇ ନିଃସ୍ୱାର୍ଥପର ଗୁଣ ଅନନ୍ତ କାଳ ପାଇଁ ଜଗତବାସୀଙ୍କର ଆଦର୍ଶ ହୋଇ ରହିବ। ଏଥିପାଇଁ ଏ ବର ମୁଁ ତୋତେ ଦେଲି। ଅନ୍ୟରୁ ଭାସି ଆସିଲା ତୁମର ଅମୃତମୟ ବଚନ। ଆମେ ଧନ୍ୟ ହେଲୁ ପ୍ରଭୁ, ଧନ୍ୟ ହେଲୁ। তুমি অনন্ত
ହସିତ